କାଲି ସାବିତ୍ରୀ ବ୍ରତ। ମୁଁ ପ୍ରଥମ ଥର ପାଇଁ ତମ ପାଇଁ ସାବିତ୍ରୀ ବ୍ରତ କରିବି। ତମ ଉପରେ କିଛି ବି ବିପଦ ଆସିବାକୁ ଦେବିନି। କ'ଣ କହିଲ ସୁନେନା? ତମେ ସାବିତ୍ରୀ ବ୍ରତ କଲେ ମୋ ଉପରକୁ ବିପଦ ଆସିବନି? ନା, କେବେ ବି ଆସିବନି। ତମେ କ'ଣ ସାବିତ୍ରୀ ବ୍ରତର ମହାତ୍ମ୍ୟ ବିଷୟରେ କିଛି ଜାଣିନ? ସତୀ ସାବିତ୍ରୀ ନିଜର ଭକ୍ତି ଆଉ ବୁଦ୍ଧି ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରେଇ ଆଣିଥିଲେ। ସେଇଥିପାଇଁ ତ ଖାଲି ମୁଁ ଏକା ନୁହଁ, ସାରା ଓଡ଼ିଶାରେ ଘରେ ଘରେ ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି। ଆଚ୍ଛା, ତାହେଲେ ଯମ ପାଖରୁ ବଞ୍ଚିବା ପାଇଁ ତମେ ସାବିତ୍ରୀ ବ୍ରତ କରୁଛ। ହେଲେ ଆମ ଘରେ ଯୋଉ ଜିଅନ୍ତା ଯମ ଅଛନ୍ତି, ତାଙ୍କୁ କିଏ ସନ୍ତୁଷ୍ଟ କରିବ? ତମେ ଡାଡିଙ୍କୁ ଏମିତି କୁହନି ବିବେକ ବାବୁ, ସେ କେବେ ବି ତମ ପାଇଁ ଯମ ନୁହନ୍ତି। ତମେ ଜାଣିଛ ବିବେକ ବାବୁ, ଆଉ ଗୋଟେ ଦିନ ପରେ ଡାଡିଙ୍କ ଜନ୍ମଦିନ। ଡାଡିଙ୍କ ଜନ୍ମଦିନରେ ଘରେ ପୂଜା ପାଠ ହବ, ମାଙ୍କର ମୂର୍ତ୍ତି ବି ସ୍ଥାପନ କରାଯିବ। ଡ୍ୟାଡଙ୍କ ବର୍ଥଡେ ବୋଲି ତମେ କେମିତି ଜାଣିଲ? ଦେବା ସାର୍ ଇଂଲିଶ ପଢ଼େଇଲା ବେଳେ ମୋତେ କହୁଥିଲେ। ଯାହା ହଉ, ତମ ଶ୍ୱଶୁରଙ୍କ ବର୍ଥଡେ ଖବର ତମ ପାଖରେ ଅଛି। ସେମିତି କ'ଣ କହୁଛ? ଯେତେ ହେଲେ ବି ସେ ତମ ଡ୍ୟାଡ୍। ସବୁ ରାଗ ଅଭିମାନକୁ ଭୁଲି ତାଙ୍କ ଜନ୍ମଦିନରେ ଭଲରେ କଥା ହେଇ ତାଙ୍କୁ ୱିଶ୍ କରିବ। ମୁଁ ତାଙ୍କୁ ୱିଶ୍ କଲେ ବି ସେ କେବେ ବି ମୋ ୱିଶ୍ ଆକ୍ସେପ୍ଟ କରିବେନି। ତମେ ସେମିତି କାହିଁକି ଭାବୁଛ? ତମେ ସେଦିନ ଡାଡିଙ୍କ ସାମ୍ନାକୁ ଯିବ, ହସ ହସ ମୁହଁରେ କହିବ ହାପି ବର୍ଥଡେ ଡ୍ୟାଡ୍, ଏମିତି କହି ଡାଡିଙ୍କୁ ହଗ୍ କରିଦେବ। ତାପରେ ଦେଖିବ ଡାଡି ଖୁସି ହେଇ ତମକୁ ବି ହଗ୍ କରିବେ। ତମେ ପରା ଏବେ ନିଜେ କହିଲ ସେ ମୋ ଡ୍ୟାଡ୍ ବୋଲି। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ କେବେ ବି ତାଙ୍କ ଡିସିଜନ୍ ଚେଞ୍ଜ କରିବେନି। ସବୁଦିନ କଥା ଅଲଗା, କିନ୍ତୁ ତାଙ୍କ ଜନ୍ମଦିନରେ ଡାଡି ତମକୁ କଷ୍ଟ ଦେଲା ଭଳି କଥା କିଛି ବି କହିବେନି। ସେସବୁ କଥା ଛାଡ଼ ସୁନୈନା, ସେ ତାଙ୍କ ବର୍ଥଡେ ଯେତେ ଧୁମଧାମରେ ସେଲିବ୍ରେଟ୍ କରିବା କଥା କରନ୍ତୁ, ସେଥିରେ ଆମକୁ କିଛି ବି ମିଳିବନି। ବାସ୍ ଆଉ ଅଳ୍ପ ଦିନ ରହିଲା, ବସ୍ଙ୍କ ସହିତ ତମର ଦେଖା ହେଇଗଲା ପରେ ଆମ ଦୁଇ ଜଣଙ୍କର ଜବ୍ ସିଓର ହେଇଯିବ। ତାପରେ ଆମେ ଡେଲି ଚାଲିଯିବା। ଏଠି ଏ ପରିବେଶରେ ରହିବା ଅପେକ୍ଷା ଆମେ ଦୁଇ ଜଣ ଯାଇ ସେଠି ଶାନ୍ତିରେ ରହିବା। ସେଠି ନୂଆ ଜାଗା, ନୂଆ ଘର, ଆମେ ସେଠି ମିଶିକି ନୂଆ ଲାଇଫ୍ ଷ୍ଟାର୍ଟ କରିବା। ସେଠି ଆମେ ଆମ ସ୍ୱପ୍ନକୁ ସାକାର କରିବା। ଏମାନେ ଏଠି ଖୁସିରେ ରହିବେ ଆଉ ଆମେ ବି ସେଠି ଖୁସିରେ ରହିବା। କ'ଣ ଭାବୁଛ? ବିବେକ ବାବୁ, ଯଦି କାମରେ କିଛି ଦିନ ପାଇଁ ଘର ଛାଡ଼ି ବାହାରକୁ ଯିବାକୁ ପଡ଼େ, ମୁଁ ଯିବି। ହେଲେ ତମେ ଯେମିତି କହୁଛ ପୁରା ଘର ଛାଡ଼ିକି ଯିବା ପାଇଁ, ସେମିତି ମୁଁ କେବେ ବି ଯାଇପାରିବିନି। ଆରେ ୟାର, ତମେ ଛାଡ଼, ମୁଁ ଏବେ ଜମା ବି ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ମୁଁ ଯଦି ଏ ଘରେ ରୁହେ ନା, ତାହେଲେ ଚନ୍ଦନ ଟୀକା ଜମା କାମ କରିବନି। ବେକାରେ ମୁଣ୍ଡରେ ପୁରା ଚନ୍ଦନ ଲେପ ଲଗେଇବାକୁ ପଡ଼ିବ। ବିବେକ ବାବୁ, ତମେ ଆଉ ଏ ତକିଆ ପୁରା ସମାନ। ଇଏ ଜାଣିଛି ତା ଜାଗା କୋଉଠି, ତଥାପି ଏ କଭର ଭିତରେ ଫିଟ୍ ହଉନି। ଦେଖୁନ, ଦେଖ, ଠିକ୍ ସେମିତି।